हरे कृष्ण श्रीमद भगवत गीता मौलिक रूप से चतुर्थ अध्याय ज्ञान जो श्लोक कोड़े तिक्त्वा कर्म फला संगम नित्य तृप्त निराश्रय कर्मण्य प्रवृत अपि न कंचित करोति सदियों से समस्त प्रकार कर्म थाए ତଥାପି ସେ ତା'ର କର୍ମଫଳ ପ୍ରତି କୌଣସି ଆସକ୍ତି ନରଖି ନିତ୍ୟତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ ଏବଙ୍ଗ୍ ଅଲ୍ ଆଟାଚମେଣ୍ଟ ଟୁ ଦ ରେଜଲ୍ଟ ଅଫ୍ ହିଜ୍ ଆକ୍ଟିଭିଟିଜ୍

କୃଷ୍ଣଙ୍କ ପାଇଁ କର୍ମ କରେ ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ କୃଷ୍ଣ ହିଁ କର୍ମ ବନ୍ଧନରୁ ମୁକ୍ତି ଦେଇପାରନ୍ତି ଅର୍ଥାତ୍ ଅନ୍ୟ କଥାରେ କହିଲେ କୃଷ୍ଣ ଚେତନାରେ ହିଁ କେବଳ ମୁକ୍ତି ସମ୍ଭବ କୃଷ୍ଣ ଚେତନଶୀଳ ବ୍ୟକ୍ତି ପ୍ରଥମେ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଥିପାଇଁ ତା'ର କର୍ମଫଳ ପ୍ରତି ଆସକ୍ତି ନଥାଏ এপরিকি সে নিজের রক্ষণাবেক্ষণপ্রাই কিছু চিন্তা করে না সে প্রত্যেক অবস্থায় কৃষ্ণক উপরে নির্ভর করে থাকে সে কিছু পাই কিংবা তা অধীন থাক পদার্থক রক্ষা করা সে ইচ্ছা করে না ସେ କେବଳ ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ସମର୍ପିତ କରିଦେଇଥାଏ ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲ ଏବଂ ମନ୍ଦ ଫଳରୁ ମୁକ୍ତ ଥାଏ ଯେପରିକି ସେ କିଛି କରୁନାହିଁ ଏହିପରି ଭାବରେ ସେ ରହିଥାଏ ଏହା ହେଉଛି ଅକର୍ମ ଫଳ ଆକାଂକ୍ଷାହୀନ କର୍ମର ଲକ୍ଷଣ ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ କରାନଯାଉଛି କର୍ତ୍ତାକୁ ତାହା ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପେ ଏକଥା ପୂର୍ବ ଅଧ୍ୟାୟମାନଙ୍କରେ କୁହାଯାଇ ସାରିଛି ହରେ କୃଷ୍ଣ ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହରେ କୃଷ୍ଣ ଧନ୍ୟବାଦ